ବାର ତେରରେ ଚାରିଲକ୍ଷ ଉଣେଇଶ ହଜାର ମେଟ୍ରିକ୍ ଟନ୍ ଥିଲା ଖସି ଖସି ତିନିଲକ୍ଷ ସତୁରିକୁ ପଳେଇ ଆସିଲାଣି ପ୍ରକୃତରେ ମନ୍ତ୍ରୀ ଅରୁଣ ସାହୁ ଯେଉଁ ତଥ୍ୟ ରଖିଛନ୍ତି ଇଏ ଗ୍ରାଉଣ୍ଡ ରିପୋର୍ଟ ନା ଇଏ କେବଳ ଉତ୍ତର ଶିପ୍ତ ବିରଞ୍ଜିତ୍ରିପାଠୀ ନା ଦେଖନ୍ତୁ ଅରଗସ୍ ପାଖରେ ଗୋଟେ ଏତେ ବଡ଼ ମିଡ଼ିଆ ହାଉସ୍ ଅଛି ଆପଣଙ୍କ ପାଖରେ ଗୋଟେ ନେଟୱାର୍କ ଅଛି ଆପଣ ଟିକେ ଓଡ଼ିଶାରେ ଦେଖାଇ ଦିଅନ୍ତୁ ଯେ କେଉଁ ଜାଗାରେ ପିଆଜ ଚାଷ ହୋଇକି ଚାଷୀମାନେ ଉତ୍ପାଦନ କରୁଛନ୍ତି ଆଜି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା আজি পাখা পাখি দহ পৰচেণ্ট যেতিকি আৱশ্যকতা আছে সেইকি পিঁয়াজ উৎপাদন হ'ব কি নাই সন্দেহ সুধাকৰু সতুৰি অশী মেট্ৰিক টন মানে হাজাৰ মেট্ৰিক টন কয় ভাবুচি সুধাকৰ বাবু যেতিয়কি ক'ত তেতিকি যদি হৈ য' কথা ইয়াৰ পূৰ্বে দেখিছোঁ যে ওড়িশা চৰকাৰ বিভিন্ন সময়ৰ বিধানসভাৰে মিথ্যা কৰি মনে পকাউ বিধানসভাৰে ଓଡ଼ିଶା ସରକାର ପିଆଜ ମିଶନ କଥା ଘୋଷଣା କରିଥିଲେ ଯେ ଆମେ ପିଆଜ ମିଶନ କରୁଛୁ ପଇଁତିରିଶ ହଜାର କୋଟି ଟଙ୍କା ପାଇଁ ଅର୍ଥକ ବ୍ୟବସ୍ଥା କରୁଛୁ ପିଆଜରେ ଆତ୍ମନିର୍ଭର ହବୁ ଏବଂ ପିଆଜକୁ ସଂରକ୍ଷଣ କରିବା ପାଇଁ ଆଳୁକୁ ସଂରକ୍ଷଣ କରିବା ପାଇଁ ଯେଉଁ ପ୍ରକାର କୋଲଡଷ୍ଟୋରର ଆବଶ୍ୟକ ଅଛି ତାକୁ ମଧ୍ୟ ସଂରକ୍ଷଣ କରିବାର ବ୍ୟବସ୍ଥା କରିବୁ କିନ୍ତୁ ଦେଖାଗଲା ନା ପିଆଜ ପିଆଜ ମିଶନ କାମ କଲା ନା ଆଳୁ ମିଶନ କାମ କଲା ସବୁ ପ୍ରକାର ମିଶନ ଫେଲ যি দুইশ বত্ৰীতল ভণ্ডাৰ কথা কৈছিলে সেই শীতল ভণ্ডাৰটো খোলিলা নাই তো সরকার পাখি যে শীতল ভণ্ডার লা ওকে সীত ত্রিপাঠী স্মৃত ত্রিপাঠী সরকার ফেল মারুমান মিশন ফেল মারুচি আপনার চাষীন্দে লোক মান পাখে এ খবর পঁচাই পুঁচ সতটা পচাই পুজো কারণ আপনার বিধায়ক পাখেবি এ প্রশ্নর উত্তর যে কেউভাবে ভাবে কৌিচার মন্ত্রী যে তিন লক্ষ মেট্রিক টন হচ্ছে দুই মাছের এবং এটা যথেষ্ট যদি এটা যথেষ্ট বাহু কী পেঁয়াজ আসুছে এবং ইজেপি অবগত অছি এবং এই প্রসঙ্গ লোক পাখানে আপনার পঁচাই পুচ্ছেন তো স্মৃত ନାଇଁ ଦେଖନ୍ତୁ ଲୋକଙ୍କ ପାଖରେ ପହଞ୍ଚାଉଛୁ କିନ୍ତୁ ତଥ୍ୟ ଦେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ସରକାରଙ୍କର ଦାୟିତ୍ୱ ହେଉଛି ଆପଣଙ୍କ ବିଧାୟକମାନେ ବି ଆସେମ୍ବଲିରେ ଅଛନ୍ତି ଆସେମ୍ବ୍ଲି ଆନ୍ସର ଉତ୍ପାଦନ ହେଉଛି ସେ ସମୟରେ କେଉଁ ପ୍ରକାର ଭାବରେ ଓଡ଼ିଶାରେ ଗଛିତ ରଖିକରି ଯେତେବେଳେ ନିଅଣ୍ଟିଆ ସମୟ ଆସିବ ସେ ସମୟରେ କେମିତି ୟାକୁ ମ୍ୟାନେଜ୍ କରାଯାଇପାରିବ ଏ ପ୍ରକାର ଦାୟିତ୍ୱ ମଧ୍ୟ ହେଉଛି ରାଜ୍ୟ ସରକାରଙ୍କର

ଗଚିତ ହେଇକି ରଖାଯାଉଛି ରେଟ୍ ବଢ଼ାଯାଉଛି ଏବଂ ବ୍ୟବସାୟ ଆପଣ ଗୋଟେ କଥା କୁହନ୍ତୁ ୟା ପୂର୍ବବର୍ଷ ଯେତେବେଳେ ପିଆଜ ଏବଂ ଆଳୁର ରେଟ୍ ବଢୁଥିଲା ତା ବଢ଼ିବା ରେଟ୍ ପୂର୍ବରୁ ମଧ୍ୟ ବର୍ତ୍ତମାନର ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି ସିଏ ବି ଯୋଗାଣ ମନ୍ତ୍ରୀ ଥିଲେ ସିଏ କହିଲେ ଯେ ଆଗାମୀ ଦିନରେ ପିଆଜ ଆଳୁର ରେଟ୍ ବଢ଼ିବ ତତ୍କ୍ଷଣତ ପିଆଜ ଓ ଆଳୁର ରେଟ୍ ବଢ଼ିଲା ଏବଂ ଗତ ଦୁଇ ଦିନ ପୂର୍ବରୁ ଗତକାଲି କହୁଛନ୍ତି ଯେ ରେଟ୍ ବଢ଼ିବ ତାପରେ ରେଟ୍ ବଢ଼ୁଛି মতে লাগু যি মন্ত্ৰী মহোদয় অঁ তো মানে হোৰ্ডিং কৰাৰী মানে অঁ তহিত কোনো না কোন জাগে চেটিং অঁ